ଯୁଦ୍ଧ କରୁଛ ତମେ, ଝଗଡ଼ା କରୁଛ ତମେ, ସବୁଦିନ ନିଜ ଭାବନାରେ ରହୁଛ ତମେ ତମେ ନିଜ ଦୁର୍ବଳତା ସହ ଏବଂ ଅନେକ ଚିନ୍ତାଧାରା ସହିତ। ଆଉ ସେମିତିରେ ବି ଜୀବନ କିଛି ବି ଯେତିକି ଅଛି ସେତିକି ହରାଇବା ପାଇଁ ଚେଷ୍ଟା କର ନାହିଁ। ଭିତରେ ଭିତରେ ଡର ଲାଗୁଛି, ମନ ତ ଚାହୁଁଛି ବହୁତ କାମ କରିବାକୁ, କିନ୍ତୁ ତାହା ପୂରା କରିବା ପାଇଁ ଟଙ୍କା ମଝିରେ ଆସିଥାଏ। ଆଉ ତାହା କରିବା ପାଇଁ ମନକୁ ମାରିବାକୁ ପଡ଼ିଥାଏ। ଯଦି ଘରେ କିଏ ରୋଗରେ ପଡ଼ିଯାଏ ତାହେଲେ ମନ ଖରାପ ହୋଇଯାଏ। ଆଉ ଭଲ ମେଡିକାଲ ନେବାକୁ ଇଚ୍ଛା କଲେ ଚାହିଁଲେ ବି ତାହା ବହୁତ ଥର ନେଇ ହୁଏ ନାହିଁ। କୌଣସି ସମ୍ପର୍କର ବିବାହ କଲେ ମହତ ପାଇଁ ହେଲେ ବହୁତ ଚିନ୍ତା ହୁଏ, କେମିତି ହବ ମହତ, ତାପରେ ବିବାହର କ'ଣ ପିନ୍ଧିବି, ତାପରେ ବିବାହରେ କ'ଣ ପିନ୍ଧିକି ଯିବି, ଆଉ ଗୋଟିଏ ଡ୍ରେସ୍ ସବୁଆଡ଼େ ଯିବି ଠିକ୍ କି, ଆଉ ଲୋକ କ'ଣ କହିବେ। ଲଜ୍ଜା ଲାଗୁଛି ମୋତେ, କଷ୍ଟ ଲାଗୁଛି ଦିନରେ ଯେବେ ବାପାକୁ ଦିନ ସାରା କାମ କରିବା ଦେଖିକି, ଆଉ ତାର ନିଜର ଇଚ୍ଛାକୁ ଦବାଇ ଦେବ, କିନ୍ତୁ ପୁରା ଚେଷ୍ଟା କରେ ତୁମର ଯେତିକି ଇଚ୍ଛା ପୂରଣ କରିବା ପାଇଁ। ବାପା ନିଜକୁ ଜୀବନ ସାରା ଶିଳ୍ପରେ ଚପଲ ହିଁ ଜୀବନ ଚାଲିଯାଏ, ଆଉ ଯଦି ଛିଡ଼ିଯିବ ତାହା କଣ୍ଟା ବାଡ଼ିକି ଚପଲ ଚାଲିଯାଏ। କିନ୍ତୁ ପୁରା ଚେଷ୍ଟା କରେ କି ପୁଅ ମୋର ଭଲରେ ଯିବ ଆଉ ଭଲରେ ରହିବ। ପୁରା ପରିବାର ଚିନ୍ତା ହୋଇଯାଇଥାଏ। ଆଉ ମାସ ବି ଶେଷ ହେବାକୁ ଆସୁଛି, ଆଉ ଘରର ଭଡ଼ା ବି ଦେବାକୁ ପଡ଼ିବ, ଆଉ ଝିଅ ପାଇଁ ପୁଅ ଦେଖିବାକୁ ପଡ଼ିବ, ଆଉ ପୁଅ ପାଇଁ ଝିଅ ଦେଖିବାକୁ ପଡ଼ିବ। ଆଉ ଆମ ଭାରତରେ ମଣିଷ ନାହିଁ ତାର ଟଙ୍କାକୁ ଦେଖନ୍ତି। ଲୋକ ଆପଣଙ୍କୁ ପଚାରିବେ କି ଆପଣ କେତେ ଟଙ୍କା କମଉଛନ୍ତି, ଯାହାକି ଲୋକ ଏହା କଥାକୁ ଆଲୋଚନା କରନ୍ତି। ଆଉ ଆପଣଙ୍କୁ ସାହି ପଡ଼ିଶା କେତେ ଇଜ୍ଜତ ଦେଉଛନ୍ତି। ବର୍ତ୍ତମାନ ବଜାରରେ ପରିବା ଦର ଏମିତି ବଢ଼ି ଚାଲିଛି, ଦରମା ବଢ଼ୁନାହିଁ, ଖର୍ଚ୍ଚ ବଢ଼ୁଛି, କି ତାର କୌଣସି କ୍ଷେତ୍ର ଆଡ଼ୁ ଟଙ୍କା ଆସୁନାହିଁ। ଆଉ ଜୀବନ ଦିନକୁ ଦିନ ଖରାପ ହେବାର ଲାଗିଛି। ଏହା ବୁଝା ପଡ଼ୁନି କି ମୁଁ କ'ଣ କରିବି ଜୀବନରେ, ଆଉ କ'ଣ କରିବି ଜାଣିପାରୁନାହିଁ। ଆଉ କ'ଣ ଜାଣିଛ, ଆପଣଙ୍କର ପିତାମାତା ଜୀବନରେ ସଂଘର୍ଷ କରି କରି ଶେଷରେ ଜୀବନ ହାରି ଦେଉଛନ୍ତି। କାହାକୁ ଜଣା ଆପଣଙ୍କର ଭଲ ପାଇବା ଆପଣଙ୍କୁ ଛାଡ଼ିଦିଏ, କାହିଁକି ନା ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ସୁରକ୍ଷିତ ନାହିଁ। କିଏ ଜାଣିଛି ଆପଣଙ୍କର ଆଗକୁ ଖରାପ ଦିନ ବି ଆସିପାରେ। ବାପା ମା ଜୀବନରେ ଯେତିକି ଟଙ୍କା କମାଇଥାଏ ଆମର ସେଇ ସବୁ ଟଙ୍କା ପାଠପଢ଼ାରେ ହିଁ ଚାଲିଯାଏ, ଆଉ ବାହାରକୁ ପଢ଼ିବାକୁ ପଠାଏ ତାହା ବିଶ୍ୱାସ ସହିତ, ଆଉ ଯିଏ କରିବ ଆଉ କିଛି ହବ। ସବୁ ପରିବାରର ଏମିତି ଲକ୍ଷ୍ୟ ଥାଏ କି ପୁଅ ପାଇଁ ଯିଏ ପରିବାରର ଗରିବ ରେଖାକୁ ଭାଙ୍ଗିବାକୁ, ତାର ଧନୀ ହେବା ଗରିବ ସ୍ୱପ୍ନ ଦେଖିଥାଏ। ଆପଣଙ୍କର ବାପା ମା ତୁମକୁ ଭଲ ମଣିଷଟେ ଦେଖିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କର ଭିତରେ ଡର ରହିଛି କି ଆପଣ କରିପାରିବେ କି ନାହିଁ, ତମ ବାପା ମାର ଭରସାକୁ ପୂରଣ କରିପାରିବ କି ନାହିଁ। ଆଉ ତମର ବୟସ ବି ବଢ଼ିବାରେ ଲାଗିଛି, କିନ୍ତୁ ପୁଣି ଆପଣ ଘରେ ଅନଧ୍ୱଂସ କରୁଛନ୍ତି। ଆଉ ଅନଧ୍ୱଂସ କରିବା ପାଇଁ ଲାଜ ଲାଗୁଛି ମୋତେ, ସବୁ କଥାରେ ସମାଲୋଚନା କରାଯାଉଛି। ଆଉ ଏହା ମୋ ପାଇଁ କେତେ କଷ୍ଟରେ ତାହା ଭାବିଲେ ମୋ ଦେହ ଥରୁଛି। ତ ମୁଁ କ'ଣ କରିବି, ଏହାକୁ ନେଇକି ମୋତେ ତ ଦୁଃଖ ଲାଗୁଛି। ସେତେବେଳେ ଯେବେ ମୁଁ ପରିସ୍ଥିତିରେ ଥାଏ, ଆଉ ଲୋକମାନଙ୍କୁ ଦେଖିଥାଏ କି ପରିସ୍ଥିତିରେ ମୁଁ ଥିଲେ ମଧ୍ୟ ଲୋକମାନେ ମୋ ଆଡ଼େ ଦେଖୁନାହାନ୍ତି, ମୁଁ ଲୁକାବିଲା ଭଳି ଦିନ ସାରା ଏପଟେ ସେପଟେ ଘୁରି ବୁଲିଥାଏ। କ'ଣ ଆପଣ ଜାଣିଛନ୍ତି କି ଏହି ପ୍ରକାର ଲୋକ କେବେ ଧନୀ ହେଇପାରନ୍ତି ନାହିଁ। ଏମାନେ କେମିତି କଥା କରୁଛନ୍ତି ଜାଣିଛ ନା, କି କାଲି ମୁଁ ମଦ ପିଉଛି, ପିଇବା ପାଇଁ କେଉଁଠି ବି ଟଙ୍କା ହେଇଯିବ, କିନ୍ତୁ ଚିକେନ ତୁ ଖୁଆଇବୁ। କେବେ ଆପଣ ଦେଖିଥିବେ ମଣିଷ ଏମିତି କଥା ହେବାର ନିଶା ହେଲା ପରେ, ଆଉ ମୋର ସ୍ୱପ୍ନ ଏହା ଥିଲା, ଆଉ ମୁଁ ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି। ଆପଣ ପ୍ରତି ମଦୁଆଙ୍କ ଠାରୁ ଶୁଣିଥିବେ, ଆଉ ତାଙ୍କ କଥାରେ ହିଁ ଲେଭେଲ ଏମିତି ହେବ ଯେ ଆଗକୁ ତମେ କେମିତି ବଢିବ, ଆଉ ସେ ଧନୀ ହେବା ପାଇଁ ଯୋଉ ସ୍ୱପ୍ନ ଦେଖୁଥିବ ତାହା ଚୁରମାର ହେଇଯିବ, ଆଉ ତାଙ୍କ ପାଖକୁ ଧନ ଆସୁନାହିଁ। କୌଣସି ଅଧିକାର ନାହିଁ କି ତୁମର ଅବସ୍ଥାକୁ ଦୋଷ ଦେବା। ଆଉ ତୁମେ ଦିନରେ 7-8 ଘଣ୍ଟା ଫୋନ ଚଲଉଛ, ଘର ଲୋକଙ୍କୁ ଇଜ୍ଜତ କରୁନା, ତ ଯିଏ ସହିତ ପୁରା ଦିନ ସାରା କଥାରେ ଭାସିଲ, ତାହେଲେ ମୁଁ କହୁଛି ତୁମେ ବହୁତ ଭାଗ୍ୟଶାଳୀ। ତୁମେ ଗରିବ ପରିବାରରେ ଜନ୍ମ ନେଇ, କାହିଁକି ନା ଭଗବାନ ଧନୀ ହେବା ପାଇଁ ଚେଷ୍ଟା କେବଳ ଗରିବ ମାନଙ୍କୁ ଦେଖା ଦେଇ। ମୁଁ ଧନ୍ୟବାଦ ଦଉଛି ଭଗବାନଙ୍କୁ, ମୁଁ ଏକ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରୁ ଜନ୍ମ ନେଇ, କାହିଁକି ନା ମୋ ପାଖରେ ହରାଇବା ପାଇଁ କମ ଆଉ ପାଇବା ପାଇଁ ବହୁତ ଅଧିକ। ମୋର ଅବସ୍ଥା ବଦଳାଇବା ପାଇଁ ଭଗବାନ ମୋତେ 2ଟା ବସ୍ତୁ ରଖିଛି, ଗୋଟେ ହଉଛି ମୋ ଶରୀର ଆଉ ଗୋଟେ ହଉଛି ମୋ ମୁଣ୍ଡ। ଆଉ ଏହି 2ଟା ବସ୍ତୁ ମୋ ଜୀବନରେ ଯଥେଷ୍ଟ ବଦଳାଇବା ପାଇଁ, କିନ୍ତୁ ମୋ ଅବସ୍ଥାକୁ ମୁଁ ଦୋଷ ଦେଉନାହିଁ। ମୁଁ ଖାଲି ବଢାଇଲି ମୋର ଜୋଶ, କଷ୍ଟ ସବୁଦିନ କଲି, ସଂଘର୍ଷ ସବୁଦିନ କଲି। ତାହା ସବୁ ବସ୍ତୁ ମୁଁ ଦେଖେ ତାହା କେବଳ ଲୋୟର ମିଡିଲ କ୍ଲାସ ଦେଖିପାରେ। ମୁଁ ସ୍ଲିପର ଚପଲ ବର୍ଷ ସାରା ପିନ୍ଧି ପାରିବି, କିନ୍ତୁ ବାକି କରିକି ନୂଆ ଚପଲ ଆଣିପାରିବି ନାହିଁ। ଆଉ ମନରେ ଆଶା ରହୁଛି, ଆଉ ପୁରା ବିଶ୍ୱାସ ମୁଁ ଏହା କରିପାରିବି, ଆଉ କରିକି ଦେଖେଇବି। ଆଉ ମୋର ଉପରେ ବିଶ୍ୱାସ ଅଛି, ଆଉ କିଏ ମୋତେ ଅଟକାଇ ପାରିବ ନାହିଁ। ଆଉ ଭଗବାନ ମୋତେ ସାଥ ଦେବ, ମୁଁ କରିବି, ରହିବି, ଏହା ମୋର ଜିଦି। ମୁଁ ଦୁନିଆକୁ ଦେଖେଇବି ମିଡିଲ କ୍ଲାସ ପିଲା ଆଜି ଧନୀ ମଣିଷ ହେଇପାରିଛି। ଏମିତିକା ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ରହିଲେ ପୁଣି ଦେଖାବ ନେକ୍ସଟ ଭିଡିଓ।